ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ହେଉଛି ଟ୍ରମ୍ପ କାର୍ଡ, ତ ତାକୁ ଉଲଟ ଫେର କରିକିରି ସେମାନେ ଖେଳନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଲୋକମାନେ ସେଟାକୁ ଠିକ ଭାବରେ ବୁଝିଛନ୍ତି ଯେ କେଉଁଟା ବିଜୁ କାର୍ଡ ଆଉ କେଉଁଟା ଆୟୁଷ୍ମାନ ଭାରତ। ଏବେ ବିକଶିତ ଭାରତ ଯାତ୍ରା ଯେଉଁ ଚାଲୁଛି ସେଥିରେ ଲୋକମାନେ କ'ଣ କହୁଛନ୍ତି ସେ କଥାକୁ ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ, ମୁଁ ସେଇଥିରେ ବେଶୀ ଧ୍ୟାନ ଦେଉଛି। ଆପଣ ଆପଣ ଏବେ ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ ଶିକ୍ଷା ଆଉ ସବୁକିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ଼ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ, ଲୋକେ ବିଶ୍ୱାସ କରିବେ ନାହିଁ, ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।